हिमालयटा की भूमि टिक टिक चुरमार हो जाए गोटाए पुओ देश मातृकार सेवा करने को जाई तार गोटे हाथ नहीं से आज शहीद हो गोटाए पुओ गुंडा बदमाश सन्त्रासीवादी मान सहित मिसी देशद्रोह कर्म करुछि सब हूँ कर्मर फल तो कर्मर फल प्रभु मुझे कौन करू शांति शांति तुम्हें आरो पारी थी देख शांति सामाजिक तुम्हें किए ठीक है अबे मारिबा को ऑर्डर मिली माने से आज मारिबे के तोटा मु मारिबा
बंदोबस्त न करे कि हम तो काई दो अरे बाबा जस्ट वेट हेई गोली आवासी आसी चलो अरे संग को देखले संग स्त्री रंती लाजे की छिड़ा उठायो तुम्हें तो ये आगो किए टॉपिक का तुम करियो आगो तमे कलम रे मो कहानी लेखि तुम मते सुनि दियो सब कथा सुनी तुम्हें 12 मासी चढ़ई करी रंग बदलई करा ठीक सेमती सखा सिंदूर पिंदी स्वामी बदलई करा गोटे अभिनय होची ता पेशा संता सिंदूर मूल्य जानिनी कि स्वामी शब्दर मूल्य से जानिनी तम सहित मार किछि संपर्क नहीं तुम भली गोटे बेसिया बड़ पुरुषर संग सज्जा संगे हे सारा पड़े ताको आ कोन कह जाए से केबे भी गोटे पुरुष पाखे रही पारे नहीं तू हमको चिन्ही पारुनी आके तुमको जानि पारुनी तमे के बुझिबा ପାଇଁ चेष्टा करिस मोर और किसी बुझिबा दरकार नहीं मोर संग सत्य अरे तुम्हें सिना मोर सर्वनाश कर दैछ हेले मु तुमको केबे सर्वनाश हेबा को देबी मो संग सत्य गोटाए काळ नागुणी हाबुर रे पड़ी गला अरे से जेमिति मते चोट ऊपर चोट मारिला ठीक संग तते भी दिने चोट ऊपर चोट मारिबो वो गोटे काड़ा रखू तब
କାନ୍ଦୁଛ ମୁଁ କିଛି ବୁଝିପାରୁନି ଆକାଶ ଏଠି ଚାଲିଗଲା नहीं माने से ମୁଁ ତାଙ୍କୁ ଛାଡ଼ିନି ଆଚ୍ଛା ଆକାଶକୁ ତମେ ଆଗରୁ ଜାଣିଛ ନା ମିଛ କୁହନି ସତ କୁହ ତମ ଭିତରର ମଙ୍ଗଳ ହବ ହଁ ହଁ ମୁଁ ଆକାଶକୁ ଭଲ ପାଉଥିଲି କଣ କହିବି ଗାଧଉଥିଲି ଗାଧେଇଲା ବେଳେ ଶାଢୀ ଶାଢୀରେ ଟିକେ ପିନ୍ଧୁଥିଲି ଶାଢୀ ପିନ୍ଧୁ ପିନ୍ଧୁ ଶାଢୀରେ ଟିକେ କଣ ଖସି ପଡୁଛି ଏ ବୁଢା କଣ କରିଥିଲା ମୋ ଅଣ୍ଟାକୁ ଛୁଉଁଥିଲା ଆମ ଉପରେ ପୁରା ହାତ ମାରିଦିଅ ମୁଁ କଣ କାମ କରୁଛି ନାଇଁ ରେ ବାପା ଜମାରୁ ମୁଁ ସିଏ ଯୋଉ କହୁଛି ମୁଁ ତା ମୋ ଉପରେ ହାତ ମାରି ଜମାରୁ ମୋ ଉପରେ ମାରିନି ଖାଲି ହାତ ନଉ ନଉ ଖାଲି ନାତ ଉପରେ ବାପା ମତେ ଛାଡୁନି ନାଇଁ ନାଇଁ ତୁ ଛାଡିବ ତୁ ଘରେ ସିନା ତତେ ଛାଡିବ କାଇଁ ଜଜାକା ଫଜାକା ମାରୁନ ଶୁଣ ଏ ବୁଢା କୀର୍ତ୍ତି କରିବ ଯଦି କହିବେ ନା ତୁ ମୁଣ୍ଡ ହାତରେ ଦେଇଦବ କାଲି ଆସିଥିଲା ମତେ କହିଲା ତୋର କମେଜରେ ଟିକେ ଲଗାନି ମୁଁ ନାଚ ଗୀତ ଦେଖିବି ମୁଁ ଯେମିତି ମନା କରିଦେଇଛି ସିଧା କଣ କଲା ନା ଦୁଆର ମୁହଁରେ ଜଗିକି ବସିଲା ମୋ ପତିକି ମୁଁ ଯେତେ ଯା ଯା କହିଲି ଜମା ଗଲାନି ଆଜି ଏଇ ବାହାର ପଟୁ କବାଟଟା ବନ୍ଦ କରି ଭିତରେ ରହିଲି ପୁରା ଘର୍ଷଣ ୟା କୀର୍ତ୍ତି ଗଲା ଯଦି ଶୁଣିବ ଆହୁରି ମୁଣ୍ଡରେ ହାତ ଦେଇଦବ ଇରେ ବାପା କେମିତି ଘର୍ଷଣ ମୋ ଟିଭିଟା ଟିକେ ଖରାପ ଥିଲା ମୁଁ ଟିକେ ବାବାଙ୍କର ଯୋଉ ନ୍ୟୁଜ ଦଉଥିଲା ଦେଖିବା ପାଇଁ ସେୟା କରି ଗଲି ସିଏ ତାପରେ ବନ୍ଦ ସୁଦ ମିତ୍ର ବାବା ଦୋଷ ଦେଲମ କହିଲା ତୋର କମେ ଅଛି ଲଗା ମୁଁ ନାଚ ଗୀତ ଦେଖିବି ମ୍ୟୁଜିକ୍ ପୁରା ସାଥିବା ବେଳେ ପୁରା ଧର୍ମ ଛଡେଇ ନହେଲେ ଶଳା ଭଲ ବଦଳିବନି ମନାଲି ବୁଢା ଆଉ ଥରେ ଯଦି ଏମିତି ଭୁଲ କଲୁ ପଛ ପଟେ ବିଛୁଆ ଦେବୁ ସେ ତମେ ତା ଭିତରେ ଏମିତି ସେମିତି ହେଇଗଲଣି ଶୁଣ ଏ ବୁଢା ଭଲରେ କିଛି ଶୁଣିବନି ଏଠି ମତେ କଣ ରହିଛ ମାର ଏଠି ଅନେଇଲ ଆମ ରାସ୍ତା ତ ପୁରା ଫଙ୍କା ବୁଢା ତ ପଳେଇଲା ଆମ ରାସ୍ତା ପୁରା ଖୋଲା ଚାଲ ଏଥର ଆମେ କରିବା ଠିଆ ପାଲା
ଶିବ ଶିବ ସାମନ୍ତ হই বলেগা শঙ্কর সভা হই বলেগা শিব এগেন শিবা কহিলা সলতা সলতা ইন্সপেক্টর না ওর যদি লস করছি ମୁଁ ତାକୁ କେବେ ଛାଡ଼ିବିନି ମୁଁ ସେ ସବୁ ହାରାମକୁ ହାଣି ଦେବି ସେ ଭୁଲ କରିବା ପାଇଁ ଚେଷ୍ଟା କରୁନି ଶିବାସ তোর জানি রখিবা উচিত টঙ্କାର ଥିଲା ସମସ୍ତ ଗୁପ୍ତ ରହସ୍ୟ ମୋ ପାଖରେ ଅଛି ଆଉ ତୁ ଯଦି ମୋ ସାଙ୍ଗରେ ବେଇମାନ କରୁ ମୁଁ ତୋ ସାଙ୍ଗରେ ବେଇମାନ କରିବା ପାଇଁ ବାଧ୍ୟ ହେବି তোমার ভূমিকা দরকার তুমি কার সামনে ঠেল কথাবার্তা করো ଜାଣିଛି କାହା ସାଙ୍ଗରେ କଥାବାର୍ତ୍ତା କରୁଛି ମୁଁ ହଉଛି ଗୋଟାଏ ମହାବଳ ଭାଗ ଆଉ ସେ ମହାବଳ ପାଖକୁ କେମିତି ଆୟତ କରାଯିବ ସେ ବିଦ୍ୟାଟା ମତେ ବେଶ ଭଲ ଭାବରେ ଜଣା I did! শিব শিব সামন্ত ওই বলেগা শঙ্কর শম্ভু ওই বলেগা শিব लेकिन शिवा कोयला सोचता चलता है पानी डूबता है शिवा समा पाता है ନମସ୍କାର ସାର୍ जो तू ଶିବ ବାବା କଣ ସାରେ କଣ କହିବି କଥା ପିଲାଟା ଦୁଃଖରେ ବସି ଭାବୁଥିଲା ତାର ପଇସାଟା ନିହାତି ଦରକାର ତା ବଡ଼ ଭାଇଟା ଜେଲରେ ବସି ଯାଇଛି ତା ସାନ ଭାଇଟା ମେଡିକାଲରେ ଛଟପଟ ଅଛି ସାର୍ ତାର କିଛି ଟଙ୍କା ଦରକାର ଟଙ୍କାଟା ମାଟି ଗୁଡେ ନୁହଁ ଯେ ଯିଏ ଆସେ ତାକୁ ଦେଇଦେବି ଆଉ ମୋ ଅଫିସରେ କିଛି କାମ ବାକି ନାହିଁ ସାରେ ଟିକେ ପିଲାଟାକୁ ଦୟା କରନ୍ତୁ ନହେଲେ ପରିବାରଟା ତାର ଉଚ୍ଛନ୍ନ ହେଇଯିବ ଠିକ ଅଛି ମହାନ୍ତି ମୁଁ ତାକୁ ଟଙ୍କା ଦେବି କିନ୍ତୁ ସେ ମୋ କାମ କରିବ ତ ମନା କରନ୍ତୁନି ସାର୍ ଟଙ୍କା ନଦେଲେ ମୋ ବଡ଼ ଭାଇଟାକୁ ଫାଶୀ ହେଇଯିବ ଆଉ ମୋ ସାନ ଭାଇଟା ଛଟପଟ ହେଇ ମେଡିକାଲରେ ମରିଯିବ ହଁ ମତେ କିଛି ଟଙ୍କା ଦିଅନ୍ତୁ ତା ବିନିମୟରେ ଆପଣ ଯାହା କହିବେ ମୁଁ ତା ସାହା କରିବି କରିବ ସାର୍ କରିବ ପିଲାଟା କରୁଛି ନା ଇରେ ଆମ ସାର୍ଙ୍କ କାମ ଏ ଛୋଟିଆ କାମ ମ ଚୋରି ଡକାୟତି ଦରକାର ପଡେ ନା ମୋ ଭାଇ ଟଙ୍କାଟା ନହେଲେ ତୋ ବଡ ଭାଇଟା ଫାଶୀ ହେଇଯିବ ଭାଉଜ ବିଧବା ହେଇଯିବ ଭାଇଟା ମରିଯିବ ଭାଇଟା ଅନ୍ଧ ହେଇଯିବ ଏମିତି ସୁଯୋଗ ତୁ ହାତ କଣା କରୁଛୁ ଠିକ ଅଛି ଟଙ୍କା ପାଇଁ ଯଦି ମୋ ଭାଇ ଭାଉଜ ଆଉ ମୋ ସାନ ଭାଇର ଆଜ୍ଞା ଅପରେସନ ହେଇଯିବ ତାହେଲେ ମୁଁ ଆପଣଙ୍କ କଥାରେ ରାଜି କଣ କରିବାକୁ ପଡିବ ଚୋରି କରିବି ନା ମର୍ଡର କରିବି କୁହନ୍ତୁ ସାର୍ ମୁଁ ତତେ ଟଙ୍କା ଦେବି କିନ୍ତୁ ତା ପ୍ରତି ବଦଳରେ ମୋର ନିହାତି ଦରକାର ସେଇ ଇନ୍ସପେକ୍ଟରର ସ୍ତ୍ରୀଟାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବି ଆସୁଛି ତୁ ଠିକ ସମୟରେ ପହଞ୍ଚ
शिवा सामान তোর বড় ভাই তোর ভাই
ଆସିବେ ଚମ୍ପା ଆସିବ ତ ବଡ଼ ଭାଇ ଆସିବେ ତ ମଝିଆ ଭାଇ ଆସିବେ ଭାଉଜ ସେମାନଙ୍କ କଥା ଆଜି ମୋର ଭାରି ମନେ ପଡ଼େ। ନାଇଁ ରେ ପୁଅ ତୁ ଏମିତି ହବୁ ଚାହୁଁନି ତମେ ମିଛ କହୁଛ। ଆରେ ମିଛ କହି ମତେ ତମେ ବଞ୍ଚେଇଛ। ହେଲା ହେ କଲା ମୁଁ ମିଛ କହୁନି ତ ମା କଣ ତତେ ମିଛ କହିବ ଜମା ମିଛ କହିବନି ସମସ୍ତେ ଆସିବେ ହେ କଲା ଏଇ ଯେ ମୁଁ ଏ ବାବୁ ମାନଙ୍କ ପାଖରୁ ଟଙ୍କା ମାଗି ଆଣିଛି ହେଇ ଚାଲ ଆମେ କିଣି କିଛି ଖାଇବା ଆଉ ବାକି ତକ ଟଙ୍କା ତ ଆଖି ଅପରେସନ ପାଇଁ ରଖିଦବା আরে শেষরে তুমি রাজরাস্তায় ভিক্ষ মাগিল ঘরে দুনিয়া আজি দাস ঘরর বড় বউ রাজরাস্তায় ভিক্ষ মাগুছি ଭାଇ কানা ତୁମେ ଆସିଛ। হরি কানা ତୁମେ କୋଉଠି ଭାଇ? ତମକୁ ଦେଖିପାରୁନି ଭାଇ। ତମକୁ ଦେଖିପାରୁନି। ଜେଲ୍ ସାହେବଙ୍କ ଠାରୁ ସବୁ ଶୁଣିଥିଲି ମାଳତୀ କାନାଟା ମୋର ଭଲ ହେଇଯାଇଥିଲା ଆଜି ଆଜି କାନାଟା ମୋର ଅନ୍ଧ ହେଇଯାଇଛି କାହ୍ନା ଆମର ଅନ୍ଧ ହେଇଯାଇଛି ସେଦିନ ସିନା ମେଡିକାଲରେ ଆମ କାହ୍ନାଟା ବଞ୍ଚିଗଲା ହେଲେ ବିଷ ପ୍ରଭାବରୁ ତା ଆଖି ଦିଟା ନଷ୍ଟ ହେଇଗଲା କାହ୍ନାର ଆଖି ଅପରେସନ ହେଲେ ସେ ଭଲ ହେଇଯିବ ମାଳତୀ ଏଥିପାଇଁ ବହୁତ ଟଙ୍କା ଦରକାର ଆଉ ଏକଦା ବି ଡକ୍ଟର କହିଛନ୍ତି ତା ବ୍ରେନରେ ଯଦି ଆଘାତ ଲାଗେ ତାହେଲେ ସେ ନିଶ୍ଚୟ ଦେଖିପାରିବ ହେଲେ ତମେ କହିଲ ତମେ ଜେଲରୁ ଆସିଲ କେମିତି ମାଳତୀ ସେଦିନ ଯୋଉ ପୋଲିସ ବାବୁ ମତେ ସାଙ୍ଗରେ ଆରେଷ୍ଟ କରି ନେଇଯାଇଥିଲେ ସେଇ ପୋଲିସ ବାବୁ ମତେ ଆଣି ଏଠି ଛାଡ଼ିଦେଲେ ମାଳତୀ ତମେ ଠିକ କେମିତି ছিল ମାଳତୀ ସେଦିନ ସେଇ ଭାଇ ଜଣକ ଟଙ୍କା ଦେଇ ଆମ କାହ୍ନାକୁ ବଞ୍ଚେଇଲେ ମାଳତୀ ସେଇ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଯିଏ ହଉ କାହିଁକି ମାଳତୀ ସେ ମୋ ପରିବାର ପାଇଁ ଦେବତା ମୋ ପରିବାର ପାଇଁ ଠିକ ଅଛି ମାଳତୀ ମୋ କାନର ଆଖି ଅପରେସନ ପାଇଁ ଯେତେ ଟଙ୍କା ପଡ଼ିବ ମୁଁ ଯୋଗାଡ଼ କରିବି ଆରେ ଦରକାର ପଡ଼ିଲେ ମୁଁ ମୋ କିଣିଲ ବି ବିକି ଦେବି କିନ୍ତୁ ମୋ କାନକୁ ନିଶ୍ଚୟ ଭଲ କରିବି ଆରେ ତମେ ଏଠି କଣ କରୁଛ? ମାଳତୀ ଭାବୁ କିଏ ସେଇ ଭାଇ ବେଶୀ ଟଙ୍କା ଦେଇ ଆମ କାହ୍ନାକୁ ବଞ୍ଚେଇଛନ୍ତି ଦେବଦୂତ ନମସ୍କାର ଆଜ୍ଞା ନମସ୍କାର। ଆପଣ ନିଶ୍ଚିନ୍ତ ଅନାଦି ବାବୁ। ହଁ ମୁଁ ଅନେକ ଦାସ ହେଲେ ଆପଣ ମୋ ନାଁ ବି ଜାଣିଛନ୍ତି ଆଗରୁ ଜାଣିନଥିଲି କିନ୍ତୁ ବୋହୂ ମା କଥାକୁ ଜାଣିବାକୁ ପାଇଲି। ବହୁ ହଁ ତୁମ ଭଉଣୀ ବର୍ଷା। ବର୍ଷା ହଁ ସେ ବର୍ତ୍ତମାନ ପଟ୍ଟନାୟକ ବଂଶର ବୋହୂ। ଅନାଦି ବାବୁ ମୁଁ ଏଥର ଆସୁଛି। ନମସ୍କାର। ଆରେ ଦେଖୁଛ ମାଳତୀ ଦେଖୁଛ ମୋ ଭଉଣୀ ଆରେ ମୋ ଭଉଣୀ ମୋ ମା ପେଟର ଭଉଣୀ ମୋ ଭଉଣୀ କେମିତି କାମ କଲା ତମେ ଦେଖିପାରୁଛ ତ ये मालती अरे से मो कान्हा को बंचई देला ओते जेल रु खलास करी देला किलो मालती जहा हेले भी से परा मो मा पेटर भूमि
ମୁଁ ତମ କଥାକୁ ଅମାନ୍ୟ କରିଛି କିନ୍ତୁ ତମେ ଏଠି କାହିଁକି ଭାଇ? भाई अरे किए तो भाई से दिन मरी जाइए जो दिन तू तो पाप आखि तो भाउज ऊपर पकई दिल ମୁଁ ମାନୁଛି ଭାଇ ତମ ଆଖିରେ ମୁଁ ପାପ କରିଛି ମୁଁ ଭୁଲ କରିଛି ढेला मौसा तो तू सुई सारा पर अरे कौन देखिबा को आसीचु जेले केमिति मु छोट पट ही मरिदी सेही कथा ना कानाटा मोर अंध ही केमिति छोट पट होची सेही कथा देखिला କହିଲ ଭାଇ କାନା ମୋର ଅନ୍ଧ ହୋଇ ଯାଇଛି अरे राजू गाना डांबर होता है नहीं भाजो नहीं काना नहीं रे काना तू शीघ्र भल हो काना आम समस्त को तू देखी पारिबु जेते टका खर्च हेले भी मु तोते देबी तोते ऑपरेशन करिबी भाई ए नियो लके डंगा ताले को हम ऑपरेशन करिला ताको बड़ डाक्टर खाना दे तमे एडमिट करा भाई टका भाई तमे जमा व्यस्त हो ना भाई जेते टका हेले भी मु देबी नियो भाई ए डंगा नियो डकाइती पाप टंकारे मो कान्हार आखि ऑपरेशन करे चाहे ना अरे चली जा मो आखि सामनारू तू चली जा अरे बाहर जा कहूँ मो आखि सामनारू तू बाहर जा ना मालती तो शंकर वही बोलेगा शिवा लेकिन शिवा कोयला सोचता और जलता है
ଅଛି ତମେ ଏଠି କାହିଁକି ଆସିଛ? ମୁଁ ଯଦି ଠିକ୍ ସେଇ ପ୍ରଶ୍ନ ତମକୁ ପଚାରେ ତମେ ଏଠିକି କାହିଁକି ଆସିଛ? ତମକୁ ଭଲ କରି ଏଠିକି ମୁଁ ଆସିଛି ତମର ଅସଲି ଚେହେରା ଦେଖିବା ପାଇଁ। ଘର ନୁହଁ ଏଇଟା ହଉଛି ଶିବା ସମୁଦ୍ର ପ୍ଲାଟ। ଚାଲି ଯା ତୁ ଚାଲି ଯା। ତମର ଯଦି ଶିବା ସହିତ ସମ୍ପର୍କ ଥିଲା ତାହେଲେ ମୋ ସହିତ ମିଛ ମିଛିକା ସିନ୍ଦୁର ଖେଳ ଖେଳୁଥିଲ କାହିଁକି? କେବଳ ପ୍ରତିଶୋଧ ପାଇଁ। ମୋ ସହିତ ବିବାହ କରିଦେଲ କାହିଁକି? ପ୍ରତିଶୋଧ ନେବା ପାଇଁ। ସୁରଭି ହଁ ସୁରଭି ପ୍ରତିଶୋଧ ତମେ ଯେମିତି ମୋ ଜୀବନକୁ ଠିକ୍ ସେମିତି ମୁଁ ତମ ପରିବାରଠାରୁ ପ୍ରତିଶୋଧ ନେବା ପାଇଁ। ତମ ଭାଇକୁ ଜେଲକୁ ମୁଁ ପଠେଇଛି। କେଲା ଭାଇ କାହ୍ନାକୁ ବିଷ ମୁଁ ଦେଇଛି। ଚକ୍ରା ପରେ ସେମାନଙ୍କୁ ସେ ଘରୁ ବାହାର କରିଦେଇଛି ମୁଁ। ଆଉ ବାକି ରହିଲେ ତମ ସହିତ କୋଉଠୁ ଡିଭୋର୍ସ ଚୁପଚାପ ସେଠି ଛିଡ଼ା ହବ। চুপচাপ ছেলে পরে সিগনেচার করবে তার হলে ও বছরের উপরে দেখে হবেন ঠিক আছে ମୁଁ ଆଜି ଚାଲି ଯାଉଛି ହେଲେ ମୋ ଭାଇ ଭାଉଜକୁ ଯଦି ନ ପାଏ ତାହେଲେ ତମ ଦି ଜଣ ଯାକ ମୁଁ କେବେ ଆସୁଛି ଶିବା ସାମନ୍ତରାୟ ତମ ଭିତରେ ଯାକ କେବେ ବି ଜାଣିବିନି।
ସାମନ୍ତ ଓରି ଯିବୁ ବାପାଟାକୁ ମାରିଦେଲୁ ଆମ ଭାଇ ଭାଇର ରକ୍ତ ସମ୍ପର୍କକୁ ତୁ ଅଲଗା କରିଦେଲୁ ମୁଁ ଆଜି ଛାଡ଼ିବିନି ଶିବା ସାମନ୍ତ ଛାଡ଼ିବିନି ଓ ହାତରେ ମୁଁ ତୋତେ ଭୁଜା ମତେ ଆସିଛୁ ହାରିବା ପାଇଁ ପଳେଇ ଯାଠୁ ନା ମୁଁ ପଳେଇ ଯିବାକୁ ଆସିନି ଆସି ତୋ ଲାଶ ନେଇକି ଯିବି ଆସିଥିଲା ମତେ ଧମକ ଦେବା ପାଇଁ ଶୁଣା ଶିବା ମୁହଁରେ କେହି ଜବାବ ଦିଅନ୍ତେନି ଆଉ ଯେ ଜବାବ ଦେବ ତାହାର ପରିସ୍ଥିତିଟା ଏଇଆ ହବ ଶିବା ସେ ସତ୍ୟ ଇନ୍ସପେକ୍ଟର ମତେ ଫଲୋ କରୁଛି ଧରିଲେ ଆରେ ଆମର ସବୁ କାରଣା ମତେ ଧରି ଦେଇଛି ବହୁତ ବେଶୀ ଆରେ ଏଟା ଶୋଇଛି ନା ମରିଗଲା ମୁଁ ତାକୁ ମାରି ଦେଇଛି ଠିକ କରିଛନ୍ତି ସାର୍ ଆପଣଙ୍କ ରାସ୍ତାରେ ଯିଏ କଣ୍ଟା ହବ କଣ୍ଟାକୁ ପୁରା ସଫା କରିଦେବ ଠିକ ଅଛି ମହାନ୍ତି ହଁ ଯାହା ଉପରେ ସନ୍ଦେହ ହବ ମୁଁ ତାକୁ ଆଗ ମାରିବି ମାରି ଦିଅନ୍ତୁ ତାକୁ ଇ ଛାଡେ ୟା पर का पाड़ी ଆରେ ମତେ ମାରନ୍ତୁନି ମୋର ଫିଟି ହୋ ସାର୍ ମୁଁ ଆପଣଙ୍କ ଜୀବନ ସାରା କେତେ ସେବା କରିଛି ଆପଣ ଯାହା କହିଛନ୍ତି ମୁଁ ସବୁ କରିଛି ନା ନାହିଁ ସବୁ କାମ ଠିକ କରିଛି ନା ନାହିଁ ସାର୍ ମୋ ପ୍ରତି ଯେ ଆପଣଙ୍କର ସନ୍ଦେହ ଅଛି ଗୋଟେ କାମ କରୁନାହାନ୍ତି ସାର୍ ମତେ କିଛି ଟଙ୍କା ଦିଅନ୍ତୁ ମୁଁ କଲମ୍ବିଆ ପଳେଇବି ଟଙ୍କା ନବୁ କଲମ୍ବିଆ ପଳେଇବୁ କଲମ୍ବିଆ ହଁ ଟଙ୍କାଟା ତୋତେ ଫୋନ ପେରେ ଦେବି ପେରେ କେହି ମୋର ତ ଆପଣଙ୍କ ପାଖରେ ପେ ମୋର କୋଉଠି ପେ ଅଛି ମତେ ସାର୍ ଟଙ୍କାଟା ଦେଲେ ମୁଁ କଲମ୍ବିଆ ପଳେଇବି ତାହେଲେ ନେ शिवा सामंत कोई बोलेगा शंकर शंभु कोई बोलेगा शिवा लेकिन शिवा कोयला सलता है पानी डूबाता है शिवा सामंत तड़पाता है चिंता न करी तू मो सहित था मो अच्छे गोटे गुंडा बदमाश शैतान
तोते आज नहीं आसी नेब पाई आसीची शिवा महातीर प्लाट को देखो ମୁଁ ଜଣେ ହିନ୍ଦୁ ନାହିଁ ମୁଁ ଗୋଟେ କଳା ବଧୁ ତମେ ଏମିତି ଭୁଲ କରନି ଦୟାକରି ମୋତେ ଛାଡ଼ି ଦିଅ छाड़ी देवी नाई तोते दया करी छाड़ी देले मो संसार का भासी जीव मो सान भाई का सब दिन अंत होई जीव नाई मो टंका दरकार मो भाई रो अर्थी दरकार आ मो परिवार रो सुख शांति दरकार मो तो कथा किछि सुनिबिनी चल चल तोते तो कैसे तुमको फंसी गलो संसार पाखरे तुम मणि सपने को बिक्री कर देलो हाँ मो मनीष पड़िया को बिक्री कर दे कान ऑपरेशन पाई मु मो निज पाई मु मनीष हो जाई कान आखि ऑपरेशन पाई मैं भूल काम करिया को पछे नहीं मो मनीष हो जाई पशु पालिट जाई मैं आसुची वर्षा भला भाई तो आशीर्वाद दे जाऊँ तू सुखी रे रह शांति रे रह मैं आसुची वर्षा साना भाई कांदनी वर्षा अम्मा किलो कुछ तुमर से सुख बड़ा उमर कारण फेरे दबा को चाहे वर्षा फेरे दबा को चाहे ସାଙ୍ଗ ମତେ ତମ ଘରକୁ ଡାକିଲୁ କଣ ହେଇଛି କହିଲୁ अरे से कारण ता कहबा पाई मु तते ठीक डाकिछि କୋଉ କାରଣ କହିଲୁ ନାଇଁ ସାଙ୍ଗ ମୁଁ ଜାଣିନି तू मिछ कहउछु आकाश ଏ ନାହିଁ ମୁଁ ମିଛ କହୁନି तू कोन दा भाबुछु मु किछि जानिनी तू ଆମ ଘରକୁ ଚାଲି ଆସିଲା ପରେ ବର୍ଷା ମତେ ସବୁ तू ଆଇतो ଭଲ ପାଇ ନଥିଲା ଆଙ୍କର ପାଇଁ ନିଷ୍ପତ୍ତି ନେଇଥିଲ ସେଥିପାଇଁ ତମ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ଚାହେଁ ଏ କଥା କଣ ସତ ନା ମିଛ ହଁ ସତ ଆକାଶ ତୋର ସେଇ ପ୍ରେମ କାହାଣୀକୁ ସତ କରିଦେବା ପାଇଁ ମୁଁ ତମକୁ ଏକାଠି କରିବାକୁ ଚାହୁଁଛି ସେଇଥିପାଇଁ ମୁଁ ତମକୁ ଏଠିକି ଡାକିଛି ନାଇଁ ସତ୍ୟ ମୁଁ ପାରିବିନି ଆରେ ମୁଁ ବର୍ଷାକୁ ନେଇ ଘର ସଂସାର କରିପାରିବିନି ଆରେ ତୁ ବର୍ଷାକୁ ଭୁଲ ବଦନା ଫୁଲରେ କଳଙ୍କ ଥାଇପାରେ ସେ ଗଙ୍ଗା ପରି ନିର୍ମଳ ଜହ୍ନରେ କଳଙ୍କ ଥାଇପାରେ କିନ୍ତୁ ତାଙ୍କ ଦେହରେ କଳଙ୍କ ନାହିଁ ପରିସ୍ଥିତିରେ ପଡ଼ି ସେ ସଖା ସିନ୍ଦୁର ପିନ୍ଧି ନାହିଁ ଏ ଆକାଶ ତୁ କହ
तू जने पुलिस अफिसर तू कह ए समाज तते भितरु को करी परिधान आ वो बंची बिजरे सत्य भाई की बात नहीं सुनाने मुंह कतई करना छड़ीबिनी और के शत्रु समान तबे मते किछि खाइबाकू दियो काली ठाରୁ ଚୁଲି ଜଳିଛି ତତେ ମୁଁ କଣ ଖାଇବାକୁ ଦେବି हसून ଭାଇନା ବଜାର ଯାଇଛନ୍ତି ବେଶୀ କିଛି ନା କିଛି ନିଶ୍ଚୟ ଆଣିବେ ନାଇଁ ଭାଉଜ ତମେ ମତେ ମିଛ କହୁଛ ମିଛ କହି ମତେ ଭୁଲାଇ ଦଉଛ ଆରେ କୋ ମା ବଡ଼ ପିଲାକୁ ମିଛ କୁହେ ତୁ ମିଛ କହୁନି ରେ ତୁ ମିଛ କହୁନି ଏ ଭଗବାନ ଏ କଣ କଣ ହେଇଯାଉଛି ମୋ ପିଲାଟାକୁ ମୁଁ ଗୋଟାଏ ଖାଇବାକୁ ଦେଇପାରୁନି ଭାଉଜ ତମେ କାନ୍ଦୁଛ ଭାଉଜ ଆରେ ତମେ କାନ୍ଦୁ ନା ମୁଁ ତମକୁ ଆଉ କେବେ ବି ଖାଇବାକୁ ମାଗିବି ନା ଆଉ କାହିଁ କଲା ଆଉ ତୁ ବଡ଼ ଭଗବାନ ଆଉ ତୁ ଏଇଠି ମୋ ମୁଁ ପଡ଼ିଶାରୁ ତୋ ପାଇଁ ଖାଇବା ମାଗି ଆଣୁଛି ଶୀଘ୍ର ଆସିବ ଭାଉଜ ହଁ ରେ ମୁଁ ଶୀଘ୍ର ଆସିବି ହଁ ଏଠି ବୋ ମାନ ଭାଉଜ ଆରେ ତମେ ଯାହା କର କିଛି ତମେ ଯେମିତି ବଡ଼ ଭାଉଜ ତମେ ଦେଖିବ ଭଗବାନ ଧୀରେ ଧୀରେ ତମକୁ ସେମିତି ବିକୋବେ ଭାଇ କିଏ ତମେ ଭାଇ ଭାଇ अरे କଣ ହେଇଛି ଭାଇ କଣ ହେଇଛି ଭାଇ ଭାଇ ମୁଁ ସକାଳୁ କିଛି ଖାଇନି ଭାଇ ମତେ ଭାରି ଭୋକ କରୁଛି ତମେ ମୋ ପାଇଁ କିଛି ଖାଇବାକୁ ଆଣିଛ ଭାଇ ଭାଇ ତୁମ ହାତ ବି ଡୋରା ଲାଗୁଛି କାହିଁକି ଭାଇ ମୁଁ ଟିକେ ଖରାରେ ଚାଲି ଆସିଲି ସେଇଥିପାଇଁ ମୋ ହାତ ଗୋଡ଼ ଏମିତି ଓଦା ହେଇଯାଇଛି ଆରେ ତୁ ସେ କଥା ଚିନ୍ତା କରୁନି ରେ କାହ୍ନା ନେ ତୁ ବିସ୍କୁଟ ଖାଇଦେ ଆସିଲା ବେଳେ ମତେ ଗୋଟେ ଗାଡି ଆକ୍ସିଡେଣ୍ଟ बहुत पेरी गला मालती ए मालती आज मो राजू बहुत आउ वर्षा कथा बहुत बड़े पड़ुछि सेबाने पूरा मो भाई भोड़ी
ଆମେ ଗୋଟାଏ ରକ୍ତରେ ପରା ଜନ୍ମ ହେଇଥିଲୁ ସେମାନଙ୍କୁ ଦେଖିବାକୁ ଆଜି ମୋର ମନେ ପଡୁଛି ଆଉ ଶୁଣିପାରୁନି ବାଳତି wow ମରିଯିବି ବାଳତି କଣ ହେଇଛି ଭାଇଙ୍କର ଭାଉଜ ଆମ ଆଉ ଡାକ ଶୁଣିବେନି କାହ୍ନା ବି ଆଉ ଡାକ ଶୁଣିବନି ସେ ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଆଖି ବୁଝି ଦେଇଛନ୍ତି भाई आओ घर को फेरी लगी भाई ये श्मशान को बेची आली जिबे
ହ୍ୟାଲୋ ଆଜି ହାବୁରେ ପଡ଼ିଛୁ ମାନେ ଖେଳ ଖେଳିବି তোকে যে মু ছাড়িনি মু সারা মো পরিবারକୁ ছাড়ছাড় କରିଦେଇଛୁ ଅଛି ମୁଁ ତତେ শয়তান ଏ ଭଉଣୀ କମ ଦୋକାନ କେବେ ଦଶ ଟଙ୍କା କିଣୁଛୁ ନାଇଁ ସାର୍ ଏ ବଡ଼ ମୁଁ କରିଛି ମୋତେ ଜେଲକୁ ନେଇଯାଆନ୍ତୁ ସାର୍ ନାଇଁ ସାର୍ ଏ ମର୍ଡର ମୁଁ କରିଛି ମୋତେ ଜେଲକୁ ନେଇଯାଅ ଏ ମର୍ଡର ମୁଁ କରିଛି ମୋତେ ଜେଲକୁ ନେଇଯାଆନ୍ତୁ ଆସାମୀକୁ ବିବାହ ବନ୍ଧନରେ ବାନ୍ଧି